ଜୟ ଜଗନ୍ନାଥ। ନମସ୍କାର, ମୁଁ ନିମାଇଁ ମିଶ୍ର। ମୋର ଭାବାବେଗ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତିକି ସ୍ୱାଗତ କରୁଛି। ଆଜିର ଗପ ଭଦର ଚୋର। ବଡ଼ବାବୁ ଆଜି ଜଏନ୍ କରିବେ। ପ୍ରମୋସନରେ ଆସୁଛନ୍ତି। ଭାରି କଡ଼ା ମିଜାଜର ଲୋକ। ଟୋକାଳିଆ ଲୋକ ତ, ତେଣୁ କାହାରିକି ଖାତିର ନାହିଁ। କାମ ଠିକ୍ ତ ସେ ଠିକ୍। କେତେ ସବୁ କଥା ଯେ ରଘୁନାଥ ବାବୁ ଜଏନ୍ କରିବା ଆଗରୁ ସଂଗ୍ରହ କରି ସାରିଲାଣି। ସେଇ କଥାକୁ ମନେ ମନେ ବଖାଣି ଅଫିସ ସଜାଇବାରେ ବ୍ୟସ୍ତ। ଏଠି ସେ ପୁରୁଣା ବଡ଼ବାବୁ ଥିଲେ, ସେ ଅବସର ନେଇ ଘରକୁ ଗଲେ। ଭାରି ଭଲ ଲୋକ ଥିଲେ। ମାଛିକୁ ମ କହିବେ ନାହିଁ। ତାଙ୍କ କାର୍ଯ୍ୟକାଳ ସମୟରେ ରଘୁନାଥର କିଛି ଅସୁବିଧା ହୋଇନାହିଁ। ଏବେ ନୂଆ ବାବୁ ଆସୁଛନ୍ତି, ଦେଖାଯାଉ କ'ଣ ହେଉଛି। କେତେ କ'ଣ ଭାବନାରେ ଅଫିସ ସଜାଇବାରେ ଲାଗିଛି ରଘୁନାଥ। ରଘୁନାଥ ଏଇ ଅଫିସରେ ଜଣେ ପୁରୁଣା ଚତୁର୍ଥ ଶ୍ରେଣୀ କର୍ମଚାରୀ। ବୟସ 50 ଡେଇଁଲାଣି। ଘରେ ତାର ସ୍ତ୍ରୀ ଓ ପୁଅ ଝିଅ। ଭାରି ନମ୍ର ଏବଂ ବୟୋଜ୍ୟେଷ୍ଠ ବୋଲି ତାର ଗୋଟିଏ ଅଲଗା ଖାତିର ଅଛି ଅଫିସରେ। ଠିକ୍ ସମୟରେ ବଡ଼ବାବୁ ଆସି ଅଫିସରେ ପହଞ୍ଚିଲେ। ଦେଖିବାକୁ ଖୁବ୍ ସୁନ୍ଦର ଚେହେରା। ଆଖିରେ ଗୋଲ୍ଡେନ୍ ଫ୍ରେମ୍ର ଚଷମା, ଇସ୍ତ୍ରୀ ଭାଙ୍ଗିନଥିବା ପ୍ୟାଣ୍ଟ ସାର୍ଟ, ଗୋଡ଼ରେ ଜୋତା ମୋଜା। କନିଷ୍ଠ କିରାନୀମାନେ ଯଥାମାନ୍ୟ ଜଣାଇଲେ ବଡ଼ବାବୁଙ୍କୁ। ରଘୁନାଥ ମଧ୍ୟ ନିଜ ଆସନରେ ବସି ବଡ଼ବାବୁ ନିଜ ସାର୍ଟର ଇସ୍ତ୍ରୀର ଭାଙ୍ଗିବା ଟିକେ ଦୃଷ୍ଟି ନିକ୍ଷେପ କରିନେଇ ସାର୍ଟର କଲରଟାକୁ ମଧ୍ୟ ଟିକେ ଟେକିଦେଲେ। ଦୁଇଥର ଗଳାର ଶବ୍ଦ କରି ଟେବୁଲ ଉପରେ ଥିବା ଫାଇଲ୍ ଧରିଲେ ଏବଂ ମଝିରେ ମଝିରେ ଅଫିସରେ ଥିବା ଅନ୍ୟାନ୍ୟ କିରାନୀକୁ ଟିକେ ତେରଛା ନଜରରେ ଦୃଷ୍ଟି ନିକ୍ଷେପ କରୁଥାନ୍ତି। କାଳେ ଶୋଷ ହେଉଥିବ, କେତେବେଳୁ କ'ଣ ଖାଇକରି ଆସିଥିବେ। ତେଣୁ ରଘୁନାଥ ତରବରରେ ପାଣି ଗ୍ଲାସଟା ଆଣି ଥୋଇଦେଲା। ଅବଶ୍ୟ ବଡ଼ବାବୁ ପାଣି ଦୁଇଢୋକ ପିଇଲେ। ପୁଣି ସେଇ ଉଖୁ ଉଖୁ। ତମ ନାଁ କ'ଣ? ଆଜ୍ଞା, ରଘୁନାଥ। ଓ ରଘୁଆ, ତେବେ ତମେ ଏଇ ଅଫିସରେ କେତେ ବର୍ଷ ହେଲା ରହିଲଣି? ଆଜ୍ଞା, ଏଇ 15-16 ବର୍ଷ ହେବ। ବହୁତ ଦିନ ହେଲାଣି ତେବେ। ଉଖୁ ଉଖୁ। ଏଥର ରଘୁନାଥ ଜାଣିଲେ ଯେ ଏଇଟା ବଡ଼ବାବୁଙ୍କର ଗୋଟିଏ ଅଭ୍ୟାସ, କଥା ପଦକରେ ଉଖୁ ଉଖୁ ହେବା। କାଳକ୍ରମେ ବଡ଼ବାବୁଙ୍କ ପଛରେ ଅଫିସର ଲୋକମାନେ ତାଙ୍କୁ ଉଖୁ ବାବୁ ବୋଲି ନାମିତ କରିଦେଲେ। କିଛି ଦିନ ପରେ ଉଖୁ ବାବୁଙ୍କର ବଦଗୁଣ ଗୁଡ଼ିକ ଆସ୍ତେ ଆସ୍ତେ ଅଫିସର ଚାରିଆଡ଼େ ଗୁଞ୍ଜରିତ ହୋଇ ଉଠିଲା। ସବୁ ବିଦ୍ୟାରେ ପାରଙ୍ଗମ ଥିବା ଉଖୁ ବାବୁ ଯେ ଲାଞ୍ଚ ନିଷ୍ପତ୍ତି ନେବାଠାରୁ ଉପର ହାକିମକୁ ତେଲ ମାଲିସ ସବୁଥିରେ ପାରଙ୍ଗମ, ଏକଥା ରଘୁନାଥ ଆଉ ଜାଣିବାରେ ବାକି ରହିଲା ନାହିଁ। ନିଜକୁ ବଡ଼ଲୋକ ଘରର ଛୁଆ ବୋଲି ପରିଚୟ ଦେଇ କଥାବାର୍ତ୍ତାର ଶାଳୀନତା ଥିବା ଏକ ଅଭଦ୍ର ମଣିଷ ପାଖରେ ରଘୁନାଥ ଯେ କେମିତି ଆଉ କେତେ ବର୍ଷ କଟିବ, ସେ କଥା ତାର ମୁଣ୍ଡ ବ୍ୟଥାର କାରଣ ଥାଏ। ଉଖୁବାବୁ ଯେ ପ୍ରତ୍ୟେକ କଥାରେ ରଘୁନାଥକୁ ତାର ଦାରିଦ୍ର୍ୟ ଓ ଖାଦ୍ୟପେୟ ଶୈଳୀକୁ ତୁଳନାତ୍ମକ ଭାବେ ତାଚ୍ଛଲ୍ୟ କରନ୍ତି ତାହା ନୁହେଁ, ସମ୍ବୋଧନରେ ମଧ୍ୟ କଟୁକ୍ତି ପ୍ରୟୋଗ କରନ୍ତି। ଏଇ ଯେପରି ଜଣେ ବୟୋଜ୍ୟେଷ୍ଠ ହିସାବରେ ଅଫିସରେ କିଏ ରଘୁ ଭାଇ ତ କିଏ ରଘୁନାଥ। ହେଲେ ଏଇ ଉଖୁବାବୁ ଆସିଲା ଦିନରୁ ବେ ରଘୁଆ, ରଘୁଆଟା କୁଆଡ଼େ ଗଲା, ଏପରି ଭାଷା ମଧ୍ୟ ବ୍ୟବହାର କରିବାରେ ଲଜ୍ଜା ପ୍ରକାଶ କରୁନାହାନ୍ତି। ମନର ଦୁଃଖକୁ ମନରେ ମାରି ନିଜର କର୍ତ୍ତବ୍ୟ ଠିକ୍ ଭାବେ କରି ଚାଲିଥାଏ ବିଚରା ରଘୁନାଥ। ରଘୁନାଥର ପୁଅ ସନକ ପାଖ ହାଇସ୍କୁଲରେ ମାଟ୍ରିକ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିବା ଜାଣି ରଘୁ ମନେ ମନେ ବହୁତ ଖୁସି। ଯାହା ହେଉ, ତା ପରିଶ୍ରମ ସାର୍ଥକ ହୋଇଛି। ସେଇ ଖୁସିରେ ସେ ଅଫିସରେ ଅନ୍ୟ ବନ୍ଧୁମାନଙ୍କୁ ଏ ଖୁସି ଖବରଟା ଦେବାର ବ୍ୟସ୍ତ। ହେଲେ ସେ ଜାଣିନଥିଲା ଉଖୁବାବୁଙ୍କର ପୁଅଟି ସେଇ ବର୍ଷ ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଯାଇଛି। ନଚେତ୍ ଯଥାସାଧ୍ୟ ଚେଷ୍ଟା କରି ସେ ଏତେ ଖୁସିଟାକୁ ଟିକେ ଭିତରେ ଚାପି ରଖିଥାନ୍ତା। ହେଲେ କ'ଣ କରିବ, ଉଖୁବାବୁଙ୍କ କାନରେ ତ ପଡ଼ିଗଲାଣି ତା ପୁଅ ସନକ ମାଟ୍ରିକରେ ପ୍ରଥମ ଶ୍ରେଣୀରେ ପାସ୍ କରିଛି। ରାଗରେ ଯେପରି ଉଖୁବାବୁଙ୍କର ମୁହଁ ଲାଲ। ପାଖ ଟେବୁଲରେ ଜଣେ କନିଷ୍ଠ କିରାନୀ ସାହୁବାବୁଙ୍କୁ ଡାକି କହିଲେ ଉଖୁବାବୁ, ବୁଝିଲ ସାହୁବାବୁ, ମୋତେ ଆମ ପୁଅଟା ଫେଲ୍ ହୋଇଯିବ ବୋଲି କହିଥିଲେ ମୁଁ ତାର ବ୍ୟବସ୍ଥା କରିଥାନ୍ତି। ମୋ ଶ୍ୱଶୁରଙ୍କର ପରା ବୋର୍ଡ଼ ଅଫିସରେ ସମସ୍ତେ ଚିହ୍ନା। ବୁଝିଲ ସାହୁବାବୁ, ମୁଁ ପ୍ରତ୍ୟେକ ବିଷୟ ପାଇଁ ତାକୁ ଖାଲି ପାସ୍ କରିଦେବା ନିମିତ୍ତ ଜଣେ ଜଣେ ଟ୍ୟୁସନ୍ ସାର୍ ଦେଇଥିଲି। ହେଲେ ସେ ଟ୍ୟୁସନ୍ ସାର୍ କ'ଣ ମୋତେ କିଛି କହିଲେ? ମୋ ଶ୍ୱଶୁର ପରା ମୋତେ ଚାକିରିଟା କରିଦେଇଛନ୍ତି। ଆଉ ଏଇଟା ସାମାନ୍ୟ ପାସ୍ କରାଇଦେବାଟା ତାଙ୍କର ସାମାନ୍ୟ ଇସରାର କଥା। ଉଖୁବାବୁ ନିଜର ଫୁଟାଣି ଗୁଡ଼ା କଥା ବଖାଣି ଚାଲିଥାନ୍ତି ସାହୁବାବୁଙ୍କ ଆଗରେ। ପୁଣି ରଘୁନାଥକୁ ଲକ୍ଷ୍ୟ କରି, ହଇରେ ରଘୁଆ, ତୋ ପୁଅକୁ ତୁ କେତେ ଟଙ୍କା ଟ୍ୟୁସନ୍ ଦେଉଥିଲୁ? ନାଇଁ ଆଜ୍ଞା, ପଇସା କେଉଁଠୁ ପାଇବି ଯେ ଟ୍ୟୁସନ୍ ଦେବି? ନହେଲେ କପି ଯୋଗାଇବାକୁ ତମ ଗାଁରୁ ଦୁଇ ଚାରିଟା ଗୁଣ୍ଡା ଟୋକାଙ୍କୁ ପଠାଇ ଦେଇଥିବୁ। ସେ ପରୀକ୍ଷକଙ୍କୁ ନାଲି ଆଖାଇ ଦେଖାଇ ତୋ ପୁଅକୁ କପି କରାଇ ଦେବାରେ ସାହାଯ୍ୟ କରିଥିବେ। ନଚେତ୍ ତୋ ପୁଅଟା ଭାରି ଫାଷ୍ଟ କ୍ଲାସ୍ ପାଇବା ପିଲାଟା ନୁହେଁ? ହଇରେ, ତୁ ଏତେ କମ୍ ଦରମା ପାଉଛୁ, ତୋ ପୁଅକୁ ତ ଭଲ ବହି ଦି'ଖଣ୍ଡ କିଣିପାରି ଦେଇନଥିବୁ। ବଡ଼ କଥା ଆଜ୍ଞା! ସତ କଥା, ଏବେ କମ୍ ପଇସାରେ ମୁଁ ମୋ ପୁଅକୁ ଭଲ ବହି ଦି'ଖଣ୍ଡ କିଣିକରି ଦେଇପାରିନାହିଁ। ହେଲେ ମୋ ପୁଅର ମେହନତ ଆଜି ତା'ର କୃତିତ୍ୱ। ହୁଁ, ଭାରି କୃତିତ୍ୱ ଦେଖାଉଛୁ। ହଁ ଆଜ୍ଞା, ନିଜେ ସ୍କୁଲରୁ 4ଟା ବେଳେ ଫେରି ଘରେ ଗଣ୍ଡେ ଖାଇଦେଇ ଆମ ଘର ପାଖ ପାଉଁରୁଟି କାରଖାନାରୁ କିଛି ପାଉଁରୁଟି ନେଇ ଆମ ଏଇ ସହରରେ ଥିବା ସମସ୍ତ ଗଳିକନ୍ଦିରେ ବୁଲାଇ ବିକେ। ସେଇଥିରୁ ମାଲିକକୁ ତା'ର ମୂଳ ପଇସା ଦେଇ ତା'ର ଲାଭ ପଇସା ନିଜେ ପାଠ ପଢ଼ି ଗୁଜୁରାଣ ମେଣ୍ଟାଏ। ମୋତେ ସେ କେବେ ଅଧିକା ପଇସା ଦାବି କରିନାହିଁ। ଘର ପାଖରେ ଚାକିରି ଖଣ୍ଡେ କରିଛି ବୋଲି ଦୁଃଖେ କଷ୍ଟେ ଚଳିଯାଉଛୁ। ହୁଁ, ତୁ ଜାଣିଛୁ, ମୋ ପୁଅକୁ ଜଳଖିଆ ବାବଦରେ ଦିନକୁ 10 ଟଙ୍କା ଦେଇଥାଏ। ତମ ପୁଅ ଫାଷ୍ଟ କ୍ଲାସ୍ ପାଇଲେ କ'ଣ କଲେଜରେ ପଢ଼ିପାରିବ? ମନେ ମନେ ଭାବୁଥିଲା ରଘୁଆ। ଟେବୁଲ ତଳେ ହାତ ପତେଇ ପଇସା ମାଗୁଥିବା ଲୋକଙ୍କର ଫୁଟାଣି ଦେଖ। ଆରେ, ପଇସା ଖର୍ଚ୍ଚ କଲେ ଆଜିକାଲି ସବୁ ସହଜ। ଯେମିତି ହେଲେ ବି ବି.ଏ ଟା ପାସ୍ କରେଇଦେଲେ କିଛି ଗୋଟାଏ ବ୍ୟବସାୟ କରୁ, ନଚେତ୍ କଣ୍ଟ୍ରାକ୍ଟରି କରିବ। ସେଥିପାଇଁ ତ ମୁଁ ତା' ପାଇଁ ଯଥେଷ୍ଟ ପଇସା ରଖିଛି। ବାପ ଗୋସାପ ଥିବା ବଗାୟତରୁ ପରା ଆମର ବର୍ଷକୁ ହଜାର ହଜାର ଟଙ୍କା ରୋଜଗାର ହେଉଛି। ସେଥିରେ ମୋ ପୁଅର ଭବିଷ୍ୟତରେ କିଛି ଅସୁବିଧା ହେବ ନାହିଁ। ହେଲେ ତୋ ପୁଅଟା କ'ଣ କରିବ? କୋଉ ସରକାରୀ ଚାକିରି ଅଛି ଯେ ଚାକିରି କରିବ? ରଘୁନାଥକୁ ଦୁଃଖ ଲାଗୁଥିଲା ବି ସବୁ ସହିଯାଉଥିଲା ସେଦିନ। କାଳକ୍ରମେ ଉଖୁବାବୁଙ୍କର କାର୍ଯ୍ୟକଳାପ ଓ କଥାବାର୍ତ୍ତାର ଅସହ୍ୟ ହେବାରୁ ନିଜେ ରଘୁନାଥ ତା'ର ପିଲାର ଉଚ୍ଚଶିକ୍ଷା ଅଭିଳାଷକୁ ଆଖି ଆଗରେ ରଖି ନିଜ ଚେଷ୍ଟାରେ ଜିଲ୍ଲା ସଦର ମହକୁମାକୁ ବଦଳି ଅର୍ଡ଼ରଟି କରାଇ ଆଣି ଜଏନ୍ କଲା ନୂଆ ସ୍ଥାନରେ। ୟା ଭିତରେ ନିଜେ ଟ୍ୟୁସନ୍ ଓ ଅର୍ଥ ଓ ବାପାଙ୍କର ପ୍ରଦତ୍ତ ଅର୍ଥ ବିନିଯୋଗ କରି ସନକ ବି.ଏ. ସନକ ମହାବିଦ୍ୟାଳୟରୁ ପ୍ରଥମ ସ୍ଥାନ ଅଧିକାର କରି ବି.ଏ. ପାସ୍ କରିଛି। ଉଚ୍ଚଶିକ୍ଷା ଅଭିଳାଷରୁ ବଞ୍ଚିତ ହୋଇ କୌଣସି ଏକ କମ୍ପାନୀରେ ଏରିଆ ମ୍ୟାନେଜର ଭାବେ କାର୍ଯ୍ୟଭାର ଗ୍ରହଣ କରିଛି। ରଘୁନାଥ ମଧ୍ୟ ଚାକିରିରୁ ଅବସର ନେଇ ସାରିଛନ୍ତି। ସମୟ ତ ବଡ଼ ବଳବାନ। ନିୟତିର ଚକ୍ର ତଳ ଉପର ହୋଇ ସଦାସର୍ବଦା ଘୂର୍ଣ୍ଣାୟମାନ। ଆଜି ସେ ରାଜେନ୍ଦ୍ର, କାଲି ସେ ଫକୀର। କାହାରି ଦମ୍ଭ କିମ୍ବା ଅହଙ୍କାରକୁ ତା'ର ଖାତିର ନାହିଁ। ସେ ତ କେବଳ ନିୟତିର ଦାସ। କାଳର କରାଳ ଗତି ଆଜି ରଘୁନାଥର ଭାଗ୍ୟ ବଦଳାଇ ଦେଇଛି। ରଘୁନାଥ ଫେରିଆସିଛି ତା'ର ସେଇ ନିଜ ଗାଁକୁ ଅବସର ସମୟ ବିତେଇବାକୁ। ପୁଅର କର୍ତ୍ତବ୍ୟନିଷ୍ଠା, ସଚ୍ଚୋଟତା ପଣିଆରେ ସେ କମ୍ପାନୀର ଜଣେ ବିଶ୍ୱସ୍ତ କର୍ମଚାରୀ ହୋଇପାରିଛି। କମ୍ପାନୀ ତରଫରୁ ସନକ କାର୍ଯ୍ୟଭାର ସମ୍ପାଦନ କରିବା ପାଇଁ ଏକ ମାରୁତି କାର ମଧ୍ୟ ମିଳିଛି। ପୁଅକୁ ଦେଖା କରି ତା ପାଇଁ ଥରେ ରଘୁନାଥ ଯାଇଥିଲେ ସନକ ପାଖକୁ। ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ସନକ ଗାଁ ବାଟେ ଦେଇ ଯିବାକୁ ପଡ଼େ। ତେଣୁ ବାପା ରଘୁନାଥଙ୍କୁ କାରରେ ବସାଇ ସନକ ଗାଁରେ ଛାଡ଼ି ମୁଖ୍ୟ କାର୍ଯ୍ୟାଳୟକୁ ଯିବା ପାଇଁ ଛୁଟାଇ ଚାଲିଛି ତା'ର ସେଇ ମାରୁତି କାରଟିକୁ। କାର ମଧ୍ୟରେ ଥାଇ ରଘୁନାଥ ଦେଖିଲେ ବଡ଼ବାବୁ ଚାଲି ଚାଲି ଯାଉଛନ୍ତି। ସେ ତା' ଆଖିକୁ ବିଶ୍ୱାସ କରି ପାରିଲା ନାହିଁ। ଇଏ ସେଇ ବଡ଼ବାବୁ, ଯେ କି ବିନା ଇସ୍ତ୍ରୀ ସାର୍ଟରେ ଅଫିସକୁ ଆସୁଥିଲେ। ପ୍ରତିଦିନ ପୋଷାକ ବଦଳାଇ ଲୋକର ପରିଧାନ ପୁଣି ଏମିତି ମଳିନ ହୋଇଯାଇପାରେ? କାରଟିକୁ ରଖାଇ ବଡ଼ବାବୁଙ୍କୁ ନମସ୍କାର ଜଣାଇଲା। ଉଖୁବାବୁ ମଧ୍ୟ ଠିକ୍ ଭାବରେ ଚିହ୍ନିପାରିଲେ। ବିଷଣ୍ଣ ବଦନ, ମଳିନ ପୋଷାକ ସବୁ ଯେପରି ଅଲଗା ଲାଗୁଥିଲା ବଡ଼ବାବୁଙ୍କୁ ଦେଖି। ପ୍ରତି ନମସ୍କାରଟି ଜଣାଇ ଉଖୁବାବୁ ବଖାଣି ବସିଲେ ତାଙ୍କ ଦୁଃଖଭରା କାହାଣୀ। ବୁଝିଲେ ରଘୁନାଥ, ମୁଁ ସେଇ ଅଧର୍ମ ଯୁଦ୍ଧରେ ହାରିଯାଇଛି। ମୋର ଦମ୍ଭ ଗର୍ବ ସବୁ ଯେପରି ବିଦ୍ରୂପ କରି ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିବା ଏକ କ୍ଷତବିକ୍ଷତ ଆହତ ମାଦକ ସୈନିକ ବନେଇ ଦେଇଛି ମୋତେ। ସମସ୍ତଙ୍କ ଆଖିରେ ଧୂଳି ଦେଇ ମୁଁ ସିନା ଲାଞ୍ଚ ରୀତିମତ ଖାଉଥିଲି, ହେଲେ ଧର୍ମ ଆଖିରେ ମୁଁ ବାଦ ପଡ଼ିଲି ନାହିଁ। ଅସତ୍ ଉପାୟରେ ରୋଜଗାର କରିଥିବା ପଇସା ମୋର ପାଣିର ସୁଅ ପରି ଭାସିଗଲା। ନିଜକୁ ବଡ଼ଲୋକର ଛୁଆ ଭାବେ ପରିଚିତ କରାଇ ଅସତ୍ ଉପାୟରେ ଢେର ପଇସା ରୋଜଗାର କରିଥିଲି। ସେଇ ପାପ ପ୍ରାୟଶ୍ଚିତ ମଜା ମୁଁ ଭୋଗ କରୁଛି। ଏଇ ମିଛ ମୋକଦ୍ଦମାରେ ସଂଶ୍ଳିଷ୍ଟ ହୋଇ ସେଥିରେ ଗୁଡ଼ାଏ ପଇସା ବରବାଦ କଲି। ବହୁତ ପଇସା ଖର୍ଚ୍ଚ କରି ପୁଅକୁ ବି.ଏ. ପାସ୍ କରାଇଲି। ଅବସର ପରେ ପାଇଥିବା ସମସ୍ତ ଧନ ଦୁଇ ଝିଅଙ୍କର ବିଭାଘର ଯାନି ଯୌତୁକରେ ଶେଷ। ଅସତ୍ ରୋଜଗାର କରିଥିବା ସମସ୍ତ ଧନକୁ ପୁଅର ବ୍ୟବସାୟ ପରେ ବ୍ୟବସାୟ ଯୋଗାଇ ଚାଲିଲି। ହେଲେ ଫଳ ହେଲା ଓଲଟା। ସବୁଥିରେ ଅକୃତକାର୍ଯ୍ୟ ପିଲା କେବେ ସଫଳତାର ପାହାଚ ଉଠିପାରିବ ନାହିଁ। ଏଇଥିପାଇଁ ମୁଁ କେବଳ ଦାୟୀ। ପିଲାଟି ଦିନରୁ ମୁଁ ତା'ର ମୁହଁ ବଢ଼ାଇ ଆଜି ଶେଷ ପରିଣତିରେ ଭୋଗ କରୁଛି। ଯୌତୁକ ସମ୍ପତ୍ତି ବିକ୍ରି କରି ଏକ ଟ୍ରକ୍ କିଣାଇ ଗୋଟିଏ ଠିକା କାମ କରିବାକୁ ଅର୍ଥ ଯୋଗାଇଥିଲି। ପୈତୃକ ସମ୍ପତ୍ତି ବିକ୍ରି କରି ଏକ ଟ୍ରକ୍ କିଣାଇ ଗୋଟିଏ ଠିକା କାମ କରିବାକୁ ଅର୍ଥ ଯୋଗାଇଥିଲି। ସେଥିରେ କ୍ଷତି ପରେ କ୍ଷତି ସହି ଶେଷରେ ଟ୍ରକଟିକୁ ଅମୂଲ ମୂଲ ଦରରେ ବିକ୍ରି କରି ତାକୁ ଭରଣା କଲି। ଏବେ ପୁଅ ଘରେ ବସିଛି। ପେନସନ୍ ପଇସାରେ। ମୋର ହାଇ ବ୍ଲଡ଼ପ୍ରେସର ସାଙ୍ଗକୁ ଡାଇବେଟିସ୍ ରୋଗ। ସ୍ତ୍ରୀ ପୁଣି ଚିର ରୁଗ୍ଣା। ଔଷଧ କିଣାରେ ପଇସା ଶେଷ। କଥାରେ ଅଛି, ଅସତ୍ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତାହା ଏବେ ମୁଁ ଠିକ୍ ବୁଝିପାରୁଛି। ସତ୍ ଉପାୟରେ ପଇସା ହିଁ କେବଳ ସତ୍ କାର୍ଯ୍ୟରେ ବିନିଯୋଗ ହୋଇପାରେ। ରଘୁନାଥ ଖାଲି ଶୁଣି ଚାଲିଥିଲେ। ଅବଶ୍ୟ ସେ ପୁରୁଣା ଅଭ୍ୟାସ, କଥା କଥାକେ ଉଁ ହୁଁ ହେବା ଛାଡ଼ି ନାହାନ୍ତି ବଡ଼ବାବୁ। ନଚେତ୍ କଥାବାର୍ତ୍ତା, ପୋଷାକ ସବୁ ଯେପରି ବଦଳି ଯାଇଛି। ମନେ ମନେ ଭଗବାନଙ୍କୁ ପ୍ରଣାମ କରି ଜଣାଉଥିଲା ରଘୁନାଥ, କି ବିଚିତ୍ର ଲୀଳା ତୁମର ବଡ଼ ଠାକୁର! କି ପରିବର୍ତ୍ତନ! କ'ଣ ଅବା କହି ଏଇ ଦୁଃଖଭରା କଥାରେ ସେ ପରିସମାପ୍ତି କରିବ ତାହାହିଁ ଭାବୁଥିଲା। ଏଇ ସମୟରେ ଗାଡ଼ିରେ ଥାଇ ସନକ ଡାକୁଥିଲେ, ବାପା, ଆସନ୍ତୁ, ଡେରି ହେଉଛି। ମୁଁ ପୁଣି ଅନେକ ବାଟ ଯିବି। ଅନୁନୟ ସ୍ୱରରେ ରଘୁନାଥ ବଡ଼ବାବୁଙ୍କୁ ଅନୁରୋଧ କରି କହୁଥିଲା, ଆସନ୍ତୁ ସାର୍, ଗାଡ଼ିରେ ବସନ୍ତୁ, ମୁଁ ନେଇ ଆପଣଙ୍କ ଘରେ ଛାଡ଼ିଦେବି। ନାହିଁ ନାହିଁ ରଘୁନାଥ, ଏଇ ଅଳ୍ପ ବାଟରେ ମୋର ଘର, ଭଡ଼ା ଘର। ଅବସର ପରେ ପୁଅର ବ୍ୟବସାୟ ଓ ଆମ୍ଭ ଦୁଇଜଣଙ୍କର ଚିକିତ୍ସାକୁ ଆଖି ଆଗରେ ରଖି ଗାଁକୁ ନ ଯାଇ ଏଇଠାରେ ଗୋଟିଏ ଭଡ଼ାଘର ନେଇ ରହିଛୁ। ଏବେ ଘରଭଡ଼ା ଦେବା ମଧ୍ୟ କଷ୍ଟକର ହେଲାଣି। ତମ ପୁଅ ବୋଧେ ଗାଡ଼ିରେ ବସିଛନ୍ତି। ଯାଅ ଯାଅ, ଡେରି ହେବ। ଛଳ ଛଳ ଆଖିରେ ସେ କହୁଥିଲେ, କେହି ନ କହିଲେ ବି ମୁଁ ସ୍ୱୀକାର କରୁଛି, ମୁଁ ସମାଜର ଜଣେ ଭଦ୍ରମୁଖା ପିନ୍ଧା ବଡ଼ ଭଦର ଚୋର। ସମବେଦନା ଜଣାଇ ରଘୁନାଥ କାରରେ ବସି ଚାଲି ଯାଇଥିଲେ ସେଦିନ ସେଠାରୁ, ଉଙ୍ଖୁବାବୁଙ୍କର ପୂର୍ବରୁ ସେଇ ତାତ୍ସଲ୍ୟଭରା ବ୍ୟଙ୍ଗୋକ୍ତିକୁ ମନେ ପକାଇ ପକାଇ ଏବଂ ତାଙ୍କର ସ୍ୱୀକୃତିକୁ, ସେ ଯେ ନିଜେ ଭଦର ଚୋର ବୋଲି ସ୍ୱୀକାର କରୁଛନ୍ତି ବୋଲି।